ଏଇ ନଡ଼ିଆ ପୁର ରେସିପିଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖିପାରୁଥିବେ, ନଡ଼ିଆ ପୁରଟା କେତେ ବଢ଼ିଆ ଦେଖାଯାଉଛି ଆଉ ସେତିକି ସ୍ୱାଦିଷ୍ଟ ମଧ୍ୟ। ତ ଚାଲନ୍ତୁ ଦେଖିବା Hi ପ୍ରୋସେସ୍ଟିକୁ। Everyone, welcome to my YouTube channel Cooking with Sony। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ଏଇ ରେସିପିଟି ହେଉଛି ନଡ଼ିଆ କୋରା ପ୍ରସ୍ତୁତି। ତ ନଡ଼ିଆ କୋରା ପାଇଁ ଆମେ ନଡ଼ିଆକୁ କୋରି କରିକି ରଖିଦେଇଛେ। ତ ଦେଖିପାରୁଥିବେ, ନଡ଼ିଆକୁ ଏଇଭଳି କୋରିଦେବେ। ତ ସେଥିପାଇଁ ଆମର ଏପଟରେ ଏ ଗୁଡ଼କୁ କହନ୍ତି ଭେଲି ଗୁଡ଼। ତ ଆପଣଙ୍କ ଆଡ଼େ କ'ଣ କହନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ନଡ଼ିଆ ଆଉ ଗୁଡ଼ ଏଇ ଦୁଇଟାକୁ ଆବଶ୍ୟକ। ତ ଗୋଟେ କଡ଼େଇ ଆମେ ବସେଇଦେବା, ଦେଖିବା ତାତିଛି ନା ନାହିଁ। ତ ମୁଁ ଚେକ୍ କରିନଉ। ଏବେ କ'ଣ କରିବା? ନଡ଼ିଆକୁ ଦେଇଦେବା। ତାତିଲା ପରେ କଡ଼େଇଟେ ନଡ଼ିଆକୁ ଦେଇଦେବେ। ତ ନଡ଼ିଆକୁ ବଢ଼ିଆ ଭାବରେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ହାଲକା ହାଲକା ତାକୁ ନଡ଼ିଆକୁ ପକେଇକି ଏପଟ ସେପଟ ଗୋଳେଇ ଦେବେ। ଗୁଡ଼ ପାଖକୁ ଯିବା। ତ ଏଇଟା ହେଉଛି ଭେଲି ଗୁଡ଼। ଆମେ ଗୋଟେ ଚାମଚରେ ନେଇ ଆସିବା। ତ ଲାଗିଯାଇଛି ତା'ର ଉପର ଅଂଶ ଯେତିକ ସବୁ, ତ ମୁଁ ତାକୁ ବାହାର କରି ଆଣିବି। ଆପଣଙ୍କ ସିଆଡ଼େ କ'ଣ କହନ୍ତି, ନିହାତି ଭାବରେ କମେଣ୍ଟରେ ମୋତେ ଜଣେଇବେ। ଏଇଟା ଭେଲି ଗୁଡ଼ ଆମର ଇଆଡ଼େ କହନ୍ତି। ତ ଆମେ ଇଆଡ଼େ ଏବେ କ'ଣ କରିବା? ୟାକୁ ନଡ଼ିଆ ସହିତ ଗୁଡ଼କୁ ଗୋଳେଇବା। ତ ଆପଣଙ୍କର ମିଠା, ଆପଣ ଯେତିକି ବି ଖାଆନ୍ତି ମିଠା, ତ ସେଇ ଅନୁସାରେ ନେବେ। ମିଠା ଅନୁସାରେ, ଆପଣଙ୍କ ଅନୁସାରେ, ଆପଣଙ୍କୁ ଯେତିକି ମିଠା ଖାଇବା ପାଇଁ ପସନ୍ଦ। ତ ଆପଣ ଚିନି ବି ନେଇ ଚାହିଁଲେ ପକାଇ ପାରିବେ। ତ ବେଶୀ ଆଟ୍ରାକ୍ଟିଭ୍ ଲାଗିଥାଏ ଗୁଡ଼ ପାଇଁ। ତ ଆମେ ଏମିତି ଗୁଡ଼ ସହିତ ମିକ୍ସ କରିଦେବା। ଆପଣ ବଢ଼ିଆ ଭାବରେ ମିକ୍ସ କରନ୍ତୁ ଏମିତି ଗୁଡ଼ ସହିତ, ଆଉ ଏତେ ଟେଷ୍ଟି ଲାଗେ। ଆପଣ ରୁଟି ସହିତ ବି ମଧ୍ୟ ଖାଇପାରିବେ ଏଇ ନଡ଼ିଆ କୋରାକୁ, କିମ୍ବା ଚକୁଳି କରିକି ତା ସହିତ ପୁର ଦେଇକି ମଧ୍ୟ ଖାଇପାରିବେ। ଏତେ ଟେଷ୍ଟି ଏଇଟା, ଏତେ ଫେବୁଲସ୍ କି ଆପଣ ବିଲିଭ୍ ବି କରିପାରିବେନି। ତ ନିହାତି ଭାବରେ ଘରେ, ନିହାତି ଭାବରେ ଯଦି ନଡ଼ିଆଟି ଅଛି, ତ ନିହାତି ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ। ଏ ପ୍ରୋସେସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବଢ଼ିଆ ଭାବରେ ବୁଝିପାରିବେ କେତିକି କ୍ୱାଣ୍ଟିଟିର ଦରକାର, କେଉଁଠି କ'ଣ କରିବା ପାଇଁ। ଛୋଟ ଛୋଟ ଟିପ୍ସ ସହିତ ଆପଣମାନେ ବଢ଼ିଆ ଭାବରେ ଜାଣିପାରିବେ। ତ ନିହାତି ଭାବରେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆମେ ଏବେ ବଢ଼ିଆ ଭାବରେ ତାକୁ ଗୋଳେଇ ନେବା। ଏମିତି ଆପଣ ଗୋଳେଇ ସାରିଲା ପରେ ଏଇ କଲର୍ ଆସିଯିବ। ତ ଏଇ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ହାଲକା ହାଲକା ଗୋଳଉଥିବେ, ଛାଡ଼ୁଥିବେ, ଗୋଳଉଥିବେ। ଏଇ ୱେରେ ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତ ଆମେ ଏବେ କ'ଣ କରିବା? ୟାକୁ ହାଲକା ହାଲକା ହେଇଗଲାଣି। ବେଶୀ ଲାଲ କରିବେ ନାହିଁ, ବେଶୀ ଲାଇଟ୍ ବି ରଖିବେ ନାହିଁ, ନହେଲେ ତାତିକି ଯିବ। ତ ତା'ର ତେଲ ଅଂଶ ଯେଉଁଟା ଚିପକା ଚିପକା ଲାଗିବ ନାହିଁ। ତ ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରିକି ନିହାତି ଭାବରେ ରୁଟି କିମ୍ବା ଚକୁଳି ସହିତ ବେଶୀ ଭଲ ଲାଗେ। ଚକୁଳି ପିଠା, ଆପଣ ମଣ୍ଡା ବି ବନାଉଛନ୍ତି, ମଣ୍ଡା ପୁର କରିପାରିବେ, ତ କାକେରା ପୁର କରିପାରିବେ। ନିହାତି ଭାବରେ ଏଇଟା ଘରେ ବନେଇକି ଖାଆନ୍ତୁ। ତ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଛୋଟ ଛୋଟ କମେଣ୍ଟସ୍, ଯଦି ବି କିଛି ଭିଡ଼ିଓଟିର ଭୁଲ ରହିଯାଇଥିବ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣ ନିଜର ମତାମତ ଦେଇପାରିବେ। ତ ଏତିକି ଗୋଟେ ଫେବୁଲସ୍ କରିବା ପାଇଁ ମୁଁ ଗୁଜୁରାତି ଚାରୋଟି ନେଇଯାଇଛି। ତ ତାକୁ ଛେଚିକିନା ନେବେ। ତ ଏଇ ଚାରୋଟି ଗୁଜୁରାତି ତା ଫ୍ଲେଭରକୁ ଆହୁରି ବଢ଼େଇ ଦେଇଥାଏ, ଏକଦମ ସୁପର ଟେଷ୍ଟି ଲାଗିଥାଏ। ତ କ'ଣ କରିବା ଏବେ? ଏବେ କ'ଣ କରିବା ନା, ଏଇ କଷିଲା ସମୟରେ କ'ଣ କରିବେ? ଗୁଜୁରାତି ଛେଚିକି ରଖିଥିବେ, ତ ପକାଇଦେବେ। ମୁଁ ପକାଇ ଦେଉଛି ଜଷ୍ଟ। ତ ଏଇ ୱେରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଗୁଜୁରାତି ଫ୍ଲେଭର ଏତେ ସୁନ୍ଦର ଲାଗେ ଖାଇବା ପାଇଁ, ତା ବାସ୍ନା ବି ବଢ଼ିଆ ଆସିଥାଏ। ତ ନିହାତି ଭଲ ଲାଗିବ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପ୍ରୋସେସ୍ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ହେଲା, ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ଭାଜି ହେଇସାରିଲାଣି ଏଇ। ତ ଆମେ ଏବେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର, କେତେ ଟେଷ୍ଟି ଏଇଟା ମଧ୍ୟ। ଯେହେତୁ ଆମେ ଏଇଟା ଗୁଡ଼ କରିଛେ, ଗୁଡ଼ଟା ଦେହ ପାଇଁ ଭଲ। ତ ନିହାତି ଭାବରେ ଏଇଟା ଥରେ ଟ୍ରାଏ କରନ୍ତୁ। ତ ମୋତେ କହିବେ, ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଥିଲା। ଦେଖିପାରୁଥିବେ, ତ ଏଇଟା ଏତେ ସୁନ୍ଦର ଖାଇବା ପାଇଁ କି ଆପଣ ସେମିତି ବି ଖାଇପାରିବେ, ନହେଲେ ରୁଟି ସହିତ ରୁଟି ପୁର କରି ଖାଇପାରିବେ, ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ, ମଣ୍ଡା ପୁର କରି ଖାଇପାରିବେ କିମ୍ବା କାକେରା ପିଠା ସହିତ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।